ଦେଖିବାକୁ ଗଲେ ଶାସ୍ତ୍ର ମତରେ ଅଛି, ପ୍ରଥମେ ତ ରାଜ୍ୟ କାର୍ଯ୍ୟ, ଦ୍ୱିତୀୟରେ ପିତୃକାର୍ଯ୍ୟ। ଯଦି ବାପାଙ୍କର କିଛି ଅସୁବିଧା ହେଲା, ଯଦି ଆମେ ଗୋଟେ ରାଜକାର୍ଯ୍ୟର ଭାର ବହନ କରିଛେ ବା କର୍ମକ୍ଷେତ୍ରରେ ଅଛେ, ତାକୁ ସମ୍ପାଦନ କରିବା ଆମେ ଆସିବା କଥା ସମସ୍ତଙ୍କ କ୍ଷେତ୍ରରେ। ଏଇଟା ଚାହେ ପୋଲିସ କ୍ଷେତ୍ରରେ ହଉ, ଆର୍ମି କ୍ଷେତ୍ରରେ ହଉ, ଆମ ପୂଜାପାଠ କ୍ଷେତ୍ରରେ ମଧ୍ୟ ହଉ, କି ତାଙ୍କର ଆକ୍ଟିଂ କଳାକାର ଲାଇନ୍ରେ ହଉ। ତ ତାକୁ ନେଇକରି ସିଏ ଯେହେତୁ ଗୋଟେ ଫିଲ୍ମରେ ତାଙ୍କ ସୁଟିଂ ଚାଲିଥିଲା, ଏ କଥା ଜାଣିଛନ୍ତି ସମସ୍ତେ। ସେ ହଠାତ୍ ଦେହ ଖରାପରେ ଆସିଥିଲେ ବାପାଙ୍କର, ଦୁଃଖଦ ପରିସ୍ଥିତି ଘଟିଗଲା, ବାପା ହଠାତ୍ ଦେହାନ୍ତ ହେଲେ। ତେଣୁ ଆଉ ସୁଟିଂ ମାତ୍ର 12-15 ଦିନ ବାକି ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ, ଜଣେ ଭଲ ହିରୋ ମଧ୍ୟ। ତ ତାକୁ ନେଇ ସ୍ଥାନ କାଳ ପାତ୍ର ବିଶେଷରେ ବା ଲୋକାଚାର, ବେଦାଚାର, ଶାସ୍ତ୍ରାଚାର, କୁଳାଚାରକୁ ନେଇ ଆମେ ବହୁ ପଣ୍ଡିତମାନେ ବିଚାର କରି ତାକୁ ଏ ଜିନିଷଟି କହିଥିଲୁ ଯେ ହଁ ଚଳିବ, କିଛି କଥା ନାହିଁ। ତେଣୁକରି ଆପଣ ବିଧିମତରେ ସିଏ ଅଳ୍ପ ତାଙ୍କର ଯେଉଁ ତ୍ରୁଟି ଅଛି କଟା ହେଇଥିଲା, କଟା ହେଇକି ତାଙ୍କର ଯେଉଁ ଶୁଦ୍ଧିକ୍ରିୟା କାର୍ଯ୍ୟ ହେଇଥିଲା। ପଛରେ ଫିଲ୍ମ ସୁଟିଂ ପରେ ସିଏ ଯେତେବେଳେ ବାପାଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ରହି ସେସବୁ ନଣ୍ଡା ହେବାର ବିଧାନ ମଧ୍ୟ ଅଛି, ସେ ନଣ୍ଡା ହୋଇ ସେ କାର୍ଯ୍ୟଟି କରିବେ। ତେଣୁକରି ଯେହେତୁ କାଲି ଏ କୋଶ୍ଚିନ୍ରେ ସମସ୍ତଙ୍କ ଭାଇମାନେ ସମସ୍ତଙ୍କ ମନରେ ଆସିଥିଲା ଯେ କାହିଁକି ବାବୁସା ନଣ୍ଡା ହେଲେନି, ବ୍ରାହ୍ମଣମାନେ ଭୋଜନ କଲେ, ଏସବୁ କଲେ, ତ ଏସବୁ ଦୂର କରିବା ପାଇଁ ତ ଏଇ ଜିନିଷଟି ହେଉଛି ପ୍ରକୃତ ସତ୍ୟ କଥା। ବ୍ରାହ୍ମଣମାନେ ଯାଇଥିଲେ, ବ୍ରାହ୍ମଣମାନଙ୍କ ପାଖରେ ତାଙ୍କର କିଛି ଆମର ବାହାରୁ ପ୍ରସାଦ ଆସିଥିଲା, ତାଙ୍କ ଘରେ ବି କିଛି ବ୍ୟବସ୍ଥା ହେଇ ଭୋଜନ ମଧ୍ୟ ହେଇପାରିଲା, କିଛି ଅସୁବିଧା ନାହିଁ। ମଙ୍ଗଳାର୍ପଣ ସରିଲା ତ ବ୍ରାହ୍ମଣମାନେ ଯଥାବିଧିରେ ଭୋଜନ କରି ବ୍ରାହ୍ମଣମାନେ ସୁଚାରୁ ରୂପେ ଫେରିଲେ, ଏଥିପାଇଁ କୌଣସି ଅସୁବିଧା ନାହିଁ। ନାଇଁ ନାଇଁ, ସିନେ ତାରକାଙ୍କ ପାଇଁ ନୁହଁ, ସେମାନଙ୍କ କାର୍ଯ୍ୟ ନେଇକି ରହିଛି। ଆମର ଯଦି ଆଜି ଗୋଟେ ମଧ୍ୟ ପୂଜା କାର୍ଯ୍ୟ, ଆମେ ଆମ ହିସାବରେ କହୁଛୁ, ଆମେ ଯଦି ପୂଜା କାର୍ଯ୍ୟ କରୁଛୁ, ହଠାତ୍ ଖବର ଆସିବ ଯେ ଘରୁ ଆମର କାହାର ଜଣଙ୍କ ଡେଥ୍ ହେଇଗଲା, ଆମେ ସେ ଜାଗାରେ ଛାଡ଼ିକି ଯାଇପାରିବୁନି। କାର୍ଯ୍ୟ ସରିଲା ପରେ ଆମେ ଯିବୁ। ଯଦି ସେମିତି କିଛି ବିକଳ୍ପ, କାରଣ ଫିଲ୍ମ ଗୋଟେ ଲାଇନ୍, ଆମର ବିକଳ୍ପ ବ୍ୟବସ୍ଥା, ହଁ ମୋ ବଦଳରେ ଜଣେ ପୂଜା କରିଦେଇ ପାରିବ, ପୁଣି ତାକୁ ବରଣ କରି ପୂଜା କରିଦେଇ ପାରିବ, କିନ୍ତୁ ବରଣ ହେଲେ ତ ଯିବା କଥା ନୁହଁ, କିନ୍ତୁ ବରଣ କରି କରିଦେଇ ପାରିବ। ତାଙ୍କ କ୍ଷେତ୍ରରେ ତ ଆଉ ହିରୋ ଚେଞ୍ଜ କରିହେବନି, ମାତ୍ର 12 ଦିନର ସୁଟିଂ ରହିଛି। ତେଣୁ ଆମେ ବିଚାର କରିକି ଯେଉଁ କାର୍ଯ୍ୟ ଯେଉଁଟା ହେଇପାରିବ, ସ୍ଥାନ କାଳ ପାତ୍ର ନେଇକରି ଯେଉଁଟା ସମ୍ଭବପର, ସମସ୍ତଙ୍କୁ ମାନେ ଭଲ ଲାଗୁଥିବ, ଯେଉଁଟା ନୀତି ନିୟମରେ ମଧ୍ୟ ଥିବ, ସେ ବ୍ୟବସ୍ଥା କରିହେବ, କିଛି ଅସୁବିଧା ନାହିଁ। ସ୍କିପ୍ କଲେ ପରବର୍ତ୍ତୀ ଅସୁବିଧା କିଛି ହେବନି। ଅସୁବିଧା ସେ ବିଧିରେ ହିସାବରେ ତ ତାଙ୍କର ଅଳ୍ପ ଟିକେ ଚୁଟି କାଟିଲେ ଆଉ କିଛି କର୍ମରେ କିଛି ବାଧ୍ୟବାଧକତା ସେମିତି ନାହିଁ। ଆଜ୍ଞା ଆଜିକା ଡେଟ୍ରେ ଆଜ୍ଞା ପୁଅମାନେ ବି ଆଜିକାଲି ବାପା ମାଆଙ୍କୁ ଶୁଦ୍ଧି ହେଉନାହାନ୍ତି। ଯେଉଁମାନେ ବାହାର ବିଦେଶରେ ରହୁଛନ୍ତି ବାପା ମାଆଙ୍କୁ ଶୁଦ୍ଧି ହେଉନାହାନ୍ତି। ତ ସେମିତି କିଛି ଏତେ ବଡ଼ କଥା ନୁହଁ। ତାକୁ ଆମର କେତେଜଣ ଲୋକ ତାକୁ ଇସ୍ୟୁ କରୁଛନ୍ତି, କିଛି ନାହିଁ ସେମିତି କିଛି। ଆଗକୁ ସେ କାର୍ଯ୍ୟ ହେବ ଆଗକୁ, ଯେହେତୁ ଆମର ପୁଣି ଆମର ଅଛି ଓଡ଼ିଆ ହିନ୍ଦୁର ମତରେ ବାପାଙ୍କର ବର୍ଷିକିଆରେ ନଈକା ପାଙ୍ଗ ଦେଶକା ପାଙ୍ଗ। ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟର 30ଟା ନିୟମ। ସିଏ ହୁଏତ ଭୁବନେଶ୍ୱର ହେଇଥାଇପାରନ୍ତି, ତାଙ୍କର ପୈତୃକ ସମ୍ପତ୍ତି ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେଣୁକରି ସବୁ ସ୍ଥାନ କାଳ ପାତ୍ର ବିଶେଷରେ ସବୁଆଡ଼ୁ ବିଚାର କରି ନିଜର ଲୋକାଲିଟି ହିସାବରେ